ଘରେ ବାହାରୁ ଯାଇକି ପୁଣି ଆସି ରାତିରେ ଯାଇଥିଲେ ଯୋଉ ପ୍ରେମ ମନ୍ଦିର ରାତିରେ ଯାଇଥିଲେ ଏମିତି ଲାଇଟ୍ ଚଳିଥାନ୍ତା ଦେଖିକି ଯାଇଥାନ୍ତେ। ବନାରସ 3 ଦିନ ପ୍ଲାନ୍ ରଖିବ। ବନାରସ ନୁହଁ ବୃନ୍ଦାବନ। ମଥୁରା ଆଉ ବୃନ୍ଦାବନକୁ ମିନିମମ୍ ପ୍ଲାନ୍ଟା 3 ଦିନ ରଖିବ, ବୁଲିବ 3 ଦିନ କି 4 ଦିନ ଯିବ। ଖାଲି ମଥୁରା ବୃନ୍ଦାବନ ଆମେ କେତେ ଆଡ଼େ ବୁଲିବେ। ଆମେ ଲକ୍ଷ୍ନୌରେ ତ କିଛି ବୁଲିଲେନି କିନ୍ତୁ ସେଠୁ ଆସିଲେ ଲକ୍ଷ୍ନୌ, ଅଯୋଧ୍ୟା, ପ୍ରୟାଗରାଜ, ବାରାଣସୀ, ମଥୁରା, ବୃନ୍ଦାବନ, ଆଗ୍ରା ଗାଇଡ୍ ଅଛି। मेरे गाड़ी सेवा का नहीं देखिए मैंने आसे मुह देखा इपटे आसबे ना ये बस